ତ ସାଙ୍ଗ ମାନେ ମୋ ସାଙ୍ଗରେ ଅଛନ୍ତି ମୋର ଭାଇ ମାନେ ମୋର ସାଙ୍ଗ ଗୋଟେ ତ ଆଗରେ ଅଛନ୍ତି ଗୋଟେ ଭାଇ ତାଙ୍କୁ ଗୋଟେ ତାଙ୍କ ଜରିଆରେ ଆମେ ଗୋଟେ ଭିଡିଓ କରିବୁ ଆଉ ପ୍ରଶ୍ନ ବି ପଚାରିବୁ ଆସନ୍ତୁ। ଆସନ୍ତୁ ପଚାରିବା। ଭାଇ ଭଲ ଅଛନ୍ତି ବ୍ରୋ? ହାପି ହାପି ଭାଇ କୁହନ୍ତୁ କୁହନ୍ତୁ। ହାପି ତ ଗୋଟେ ଆମେ ଆମ ତରଫରୁ ଗୋଟେ ଆମେ ଭିଡିଓ ଟେ ସୁଟ୍ କରୁଛୁ ତ ଆମେ ୟୁଟ୍ୟୁବରେ କାମ କରୁଛୁ ତ ଗୋଟେ ଆମ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଆପଣ ରାଜି ଅଛନ୍ତି? କୁହନ୍ତୁ ଆପଣ କେବେ ତ ଆପଣ ପଚାରିବେ ମୁଁ ବହୁତ କହିଦେବି। ହାଣ୍ଡସମ୍ ଅଛନ୍ତି ହିରୋ ହିରୋ ପରିକି ଲାଗୁଛନ୍ତି। ନାଇଁ ନାଇଁ ସେ କଥା ନୁହେଁ ଯେ ଆପଣ ଯଦି କୋଶ୍ଚିନ୍ କରିବେ ତାହେଲେ ମୁଁ ଆନ୍ସର ଦେବାକୁ ରାଜି ଅଛି ଟିକେ ଆମର ପ୍ରଶ୍ନ ରହିବ ତ ସମସ୍ତେ କହୁଛନ୍ତି ଇନଷ୍ଟା ହଉ କି ଆମର ଫେସବୁକ୍ ୟୁଟ୍ୟୁବରେ ହଉ ଯୋଉଠି ବି ଆଉ 2024 ରେ କିଏ ଜିତିବ ମାନେ କୋଉ ସରକାର ଜିତିବ ବିଜେଡି କଂଗ୍ରେସ ଅଛି ତ ଆପଣଙ୍କ ମତାମତରେ କିଏ ଜିତିବ ବୋଲି ଆପଣଙ୍କର ଇଏ ଅଛି? ଆଜ୍ଞା ମୁଁ କଣ କହିପାରିବି ଆପଣ ଯେତେବେଳେ ଏ କୋଶ୍ଚିନ୍ ଟା କଲେ ମୁଁ ଏ ଜଗତରେ ଯୋଉଟା ଚାଲିଛି ବିଜେପି ବିଜେଡି କଂଗ୍ରେସ ଯୋଉଟା ସେଇଟା ମୁଁ କାହାକୁ ଭରସା କରେନି। ଆଜ୍ଞା ଯେତେବେଳେ ଯିଏ ବି ହଉ ଯିଏ ବି ଜିତିଲା ସେ 5 ବର୍ଷ ଶାସନ କରିଥାଏ ରାଜି ତାଙ୍କୁ ମାତ୍ର କଣ କି ମୋ ତରଫରୁ କଣ ମୁଁ କହିବାକୁ ଚାହେଁ ଆପଣ ଯୋଉଟା କୋଶ୍ଚିନ୍ କଲେ ସେଇଟା ମୁଁ କହୁଛି କିନ୍ତୁ ଠିକ ହୁଏ ଭୁଲ ସେଇଟା ମୁଁ ଜାଣିନି। ଆଉ ମୋ ତରଫରୁ ଯୋଉଟା ଅଛି ମୁଁ ଆପଣଙ୍କୁ ମୁଁ ପ୍ରକାଶ କରିବାକୁ ଚାହେଁ। କି 5 ବର୍ଷ ଶାସନ କରିଥାନ୍ତି ଆଉ 5 ବର୍ଷ ଭିତରେ 4 ବର୍ଷ ସେମାନେ ତାଙ୍କ କାମ ତାଙ୍କେ ଦେଖିଥାନ୍ତି ଆଉ 1 ବର୍ଷ ଯେତେବେଳେ ଆସେ 1 ବର୍ଷ ଭିତରେ ତାଙ୍କେ ଆମକୁ ଦେଖିଥାନ୍ତି କାହିଁକି ସେଇଟା ମୁଁ ପସନ୍ଦ ନାହିଁ ସେଇଥିପାଇଁ ଆଉ ଯୋଉଟା ଜିତିବ ସେଇଟା ଜିତିବନି ସେଇଟା ମୁଁ ଜାଣିନି ଆଉ ଭୋଟ ମଧ୍ୟ ମୁଁ କାହାକୁ ଦିଏ ସେଟା ବି ଜାଣିନି ଆଉ ଏତିକି ଜାଣେ ତାଙ୍କେ 4 ବର୍ଷ ଭିତରେ ତାଙ୍କେ ଯୋଉଟା ଏଞ୍ଜୟ କରୁଛନ୍ତି ସେଇଟା ତାଙ୍କ ବାଟରେ ରହିଲା ଆଉ 1 ବର୍ଷ ଯୋଉଟା ଆମକୁ ଏଞ୍ଜୟ କରୁଛନ୍ତି ସେଟା ମୁଁ ମଧ୍ୟ ତାଙ୍କୁ ମୋ ତରଫରୁ ମୁଁ କିଛି କହିବାକୁ ଚାହେଁ ସେମିତି ଆଉ ଯିଏ ମତେ ଦେଖିଲା ମୁଁ ତାଙ୍କୁ ହିଁ ଦେଖିବି। ଥ୍ୟାଙ୍କ ୟୁ ଏ ତ କୋଶ୍ଚିନ୍ ଆନ୍ସର ତ ମୋର। ଭାଇ ସାରେ ଆପଣଙ୍କର ମାନେ 2024 ରେ ଆପଣଙ୍କ ଭୋଟ ମାନେ ଆପଣଙ୍କର ପାର୍ଟି କଣ ଅଛି? ପାର୍ଟି ମୋର ସେମିତି କିଛି ନାହିଁ ଆଜ୍ଞା ମତେ ଯିଏ ଦେଖିଲା ମୁଁ ତାଙ୍କୁ ଦେଖେ। ଆଜ୍ଞା ଆପଣ ମାନେ ଯିଏ ଆପଣଙ୍କୁ ପଇସା ଦେବ ତାଙ୍କୁ ଦିଅନ୍ତି। ପଇସା ମତଲବ ପଇସା କହୁନି ଆଚ୍ଛା ଆଜ୍ଞା ଆପଣ ମାନେ ଇମାନଦାରରେ ଭୋଟ ଦିଅନ୍ତି କି? ଇମାନଦାର କହୁନି ଆଜ୍ଞା ମୁଁ ଯାହାକୁ ମୁଁ ଇମାନଦାର ଭାବେ ସେ ହିଁ ବେଇମାନ ହେଇଥାନ୍ତି। ସେଇଥିପାଇଁ ମୁଁ କାହାକୁ ଇମାନଦାର ନୁହେଁ ଆଚ୍ଛା ମୁଁ ଆଜ୍ଞା ଦେଖନ୍ତୁ ଆପଣ ଠିକ ଅଛି ଠିକ ଯୋଉଟା ଅଛି ଶୁଣନ୍ତୁ ଆଜ୍ଞା ଆପଣ ଯୋଉଟା କୋଶ୍ଚିନ୍ କରୁଛନ୍ତି ଆଜ୍ଞା ସେ କୋଶ୍ଚିନ୍ ରେ ମୁଁ ସାଟିସ୍ଫାଇଡ୍ ଅଛି ଠିକ ଅଛି। ଆଜ୍ଞା ଇମାନଦାର କାହାକୁ କହିବି ଯିଏ କି ମାନେ କୁହନ୍ତି ଲୋକ କୁହନ୍ତି ଯେମିତି କି 5ଟା ଆଙ୍ଗୁଠି ସବୁ ସମାନ ନୁହେଁ ସେମିତି ମୁଁ କାହାକୁ ବିଶ୍ୱାସ କରେନି ସେମିତି ବି ମୋ ୱାଇଫ କୁ ବିଶ୍ୱାସ କରେନି ଆଜ୍ଞା କୁହନ୍ତୁ ଠିକ ଅଛି ଥ୍ୟାଙ୍କ ୟୁ। ତ ଭୋଟ ମାନେ କାହାକୁ ଦିଅନ୍ତି ଆପଣ? ମୁଁ ଜାଣିନି ଆଉ ମୋ ଯିଏ ଦେଖେ ମୁଁ ତାଙ୍କୁ ଦେଖେ ଥ୍ୟାଙ୍କ ୟୁ। ଯଦି ତିନିଟା ମନେକର ଆମର ଏଠି ପାର୍ଟି ଅଛି ଆମର ଓଡିଶାରେ ବିଜେପି ବିଜେଡି କଂଗ୍ରେସ ଆଉ ବିଜେପି ଅଛି ତ ସେମାନେ ସମସ୍ତେ 3 ଜଣ ଦେଖନ୍ତି ତ ଆପଣଙ୍କର ଗୋଟେ ଭୋଟ ତ କାହାକୁ ଦେବେ କୁହନ୍ତୁ? ମତେ 3 ଜଣ କିଏ ଦେଖିପାରିବ ଯିଏ ବି ନାଇଁ ନାଇଁ ମତଲବ ନାଇଁ କଣ ଠିକ ଅଛି ଆପଣ ଠିକ ଅଛି ଆଜ୍ଞା ଠିକ କହିଲେ ଆପଣ କୋଶ୍ଚିନ୍ ଠିକ କଲେ ଆଉ ଆଜ୍ଞା ଆନ୍ସର ମଧ୍ୟ ମୁଁ କୋସିସ କରିବି କି ଆପଣଙ୍କ ଆନ୍ସର ମୁଁ ଆପଣଙ୍କୁ ସାଟିସ୍ଫାଇଡ୍ ନାଇଁ ନାଇଁ କରିବାକୁ ଆଜ୍ଞା ସେଇଟା ଦେଖନ୍ତୁ କୁହନ୍ତୁ। ମୋର ମତାମତ କଣ ଅଛି ମନେକର ଆମର 3ଟା ପାର୍ଟି ଅଛି ବିଜେଡି ବିଜେପି କଂଗ୍ରେସ ତ ବିଜେଡି ରେ ଆପଣଙ୍କୁ ମନେକର 1,00,000 ଟଙ୍କା ଦେଲା ବିଜେପି 1,00,000 କଂଗ୍ରେସ 1,00,000 ଦେଲା ତ ଆପଣ ଭୋଟ କାହାକୁ ଦେବେ? 1,00,000 ଟଙ୍କା ଦରକାର ନାହିଁ ଆଜ୍ଞା ମାତ୍ର ଖୁସିରେ ଗୋଟେ 100 ଟଙ୍କା ମଧ୍ୟ ଦେଲେ ମୁଁ ଭୋଟ ଦେଇଦିଏ ଏମିତି କଣ ପାଇଁ ହଁ ଦେଖନ୍ତୁ ତ ଦେଖନ୍ତୁ ଆମର ଆପଣ ଖୁସିରେ 100 ଟଙ୍କା ମାଗୁଛନ୍ତି ଆଜ୍ଞା 100 ଟଙ୍କାରେ ଆପଣ ସାଟିସ୍ଫାଇଡ ହେବେ କି? ନାଇଁ ଦେଖନ୍ତୁ ଆମର କଂଗ୍ରେସ ସରକାର ଅଛି କଂଗ୍ରେସ ସରକାର ବିଷୟରେ ଆପଣ ଜାଣିଛନ୍ତି 25 ବର୍ଷ ଶାସନ କଲା ଆଜ୍ଞା 25 ବର୍ଷର ଶେଷ ଆମେ ଇମାନଦାରରେ ଭୋଟ ଦେଇଛୁ ହଁ କି ନାଇଁ ତ ଆମ 25 ବର୍ଷ ଶାସନ ଭିତରେ ବିଜେଡି ସରକାର ଆମ ପାଇଁ କଣ କରିଛି? ନାଇଁ ବିଜେଡି ସେ ସମୟରେ ଦେଖନ୍ତୁ ଏବେ ସିନା ଆମେ ପଇସା ଦେଲେ ଭୋଟ ଦେବୁ ଖୁସିରେ ଇମାନଦାରରେ ରହୁଛୁ ଆମେ ଇମାନଦାରରେ ଆମେ ଭୋଟ ଦେଇଥିଲୁ 25 ବର୍ଷ ଶାସନରେ ଆମ ମାନେ ବିଜେଡି ସରକାର ଆମ ପାଇଁ କଣ କରିଛି କୁହନ୍ତୁ? ନାଇଁ ଆଜ୍ଞା ବିଜେଡି ସରକାର ମୋ ପାଇଁ ତ କିଛି କରିନି ଆଜ୍ଞା ଆମ ପାଇଁ କଣ କରିଛି ନ କରିଛି ସେଇଟା ମୁଁ ଜାଣିବି ମୋ ପାଇଁ କିଛି କରିନି ଆଉ ଯୋଉଟା ବି କରିଛି ଫୁଲ ବେଇମାନ ଆଜ୍ଞା 4 ବର୍ଷ ତାଙ୍କ ପାଇଁ କାମ କଲା 1 ବର୍ଷ ଦେଖନ୍ତୁ ଏବେ କଣ ଗୋଟେ ଲକ୍ଷ୍ମୀ ବସ୍ ଟା ପକେଇଦେଲା ହଁ ଗଲା ବର୍ଷ ନଥିଲା ତ ଏଇ ବର୍ଷ ଇଲେକ୍ସନ ଅଛି ବୋଲେ ଏଇ ବର୍ଷରେ ଆଜ୍ଞା ଲକ୍ଷ୍ମୀ ଆଜ୍ଞା ବସ୍ ସେଇଟା ପକେଇ ଠିକ ଦେଇଛି। ଅଛି ସେଇଟା ଦେଖନ୍ତୁ ଆଜ୍ଞା ସରକାର ମାନେ ସରକାର ଦେଖନ୍ତୁ ବାଛିବାର ଆପଣଙ୍କ ଅଧିକାର ଅଛି ଆମର ଅଧିକାର ଅଛି ଭଲ ସରକାର ବାଛିବା ଯୋଉଟା କି 4 ବର୍ଷ ସରିଲା ପରେ ମାନେ 5 ବର୍ଷ ଯୋଜନା ମାନେ ଇଲେକ୍ସନ ଆରମ୍ଭ ହେବା ପୂର୍ବରୁ ସେମାନେ ଯୋଉ ଯୋଜନା କାଳିଆ ଯୋଜନା ଆମର ଲକ୍ଷ୍ମୀ ବସ ଯୋଜନା ଏମିତି ଯୋଉ ପକଉଛନ୍ତି ସେ ଭଳିଆ ଆମର ସରକାରକୁ ଆମେ ବାଛିବା ନାହିଁ ଠିକ ଅଛି ତ ଦେଖନ୍ତୁ ଭାଇ ଆପଣଙ୍କର ସମୟ ବହୁତ ମାନେ ଆଉ ଆପଣ କିଛି ଖରାପ ଭାବନ୍ତୁ ନାହିଁ ନାଇଁ ଆଜ୍ଞା ଆମେ ସେମିତି କିଛି ହଉଛୁ ନାହିଁ ବସିଥିଲି ତ ବସ ଆଜ୍ଞା ଆଜ୍ଞା ବସିଥିଲେ ତ ଠିକ ଅଛି ଭଲ ସରକାର ଟେ ବାଛନ୍ତୁ
ଯେମିତି ଆମର ମାନେ ଆମ ଗରିବ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର ହଉଛି ସେଇଟା ମାନେ ଆମର ମାନେ ସେଇଟା ନିଭାଇବାଟା ତ ଆମ ସାଙ୍ଗ ମାନେ ବହୁତ ମାନେ ବହୁତ ଭଲରେ ଆନ୍ସର ଦେଇଛନ୍ତି ସେଥିପାଇଁ ଆମେ ବି ଧନ୍ୟବାଦ ଦଉଛୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣ ଯଦି ଆମ ଭିଡ଼ିଓଟା ଯଦି ପସନ୍ଦ ହେଇଥିବେ ତ ଲାଇକ୍ ଆଉ ସବସ୍କ୍ରାଇବ୍ ଦେନ୍ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଧନ୍ୟବାଦ।